ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରତି ବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ତିନି ଠାକୁର ସ୍ନାନ ମଣ୍ଡପକୁ ବିଜେ କରି 108 କଳସି ଜଳରେ ସ୍ନାନ କରିଥାନ୍ତି। ଏହି ପରମ୍ପରା ଜଗନ୍ନାଥ ସଂସ୍କୃତିରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି, ସେଥିପାଇଁ ଏହି ଦିନକୁ ଦେବ ସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ଏହି ସ୍ନାନ ପରେ ତିନି ଠାକୁରଙ୍କୁ ଜ୍ୱର ମଧ୍ୟ ହୋଇଥାଏ, ତାଙ୍କର ଉପଚାର ମଧ୍ୟ କରାଯାଇଥାଏ। ଏହାପରେ ରଥଯାତ୍ରାରେ ରଥ ଉପରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠେ ଯେ ତିନି ଠାକୁରଙ୍କର ଏହି ଦିନ କ'ଣ ପାଇଁ ସ୍ନାନ କରାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଦିନ ତିନି ଠାକୁର ଦାରୁବ୍ରହ୍ମ ରୂପରେ ଆବିର୍ଭାତ ହୋଇଥିଲେ। ସେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁବ୍ରହ୍ମକୁ ସମୁଦ୍ରରୁ ପାଇବା ପରେ ତାଙ୍କୁ ପ୍ରଥମେ ସ୍ନାନ କରାଇଥିଲେ। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏକ କାଠର ମଞ୍ଚ ତିଆରି କରି ତା ଉପରେ ଦାରୁବ୍ରହ୍ମ ବିଜେ କରାଇଥିଲେ। ସେହିପରି ସେତେବେଳେ ଦାରୁବ୍ରହ୍ମକୁ 108 ସୁନା କଳସୀ ଜଳରେ ପ୍ରଥମେ ସ୍ନାନ କରାଇଥିଲେ। ଏହାପରେ ମୂର୍ତ୍ତି ନିର୍ମାଣ ଆରମ୍ଭ କରାଯାଇଥିଲା। ଏ ସେହି ଦିନଠାରୁ ପ୍ରତି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତିନି ଠାକୁରଙ୍କୁ ସ୍ନାନ କରାଯାଉଛି। ସେତେବେଳେ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ କରାଯାଇ ସ୍ନାନ କରାଯାଇଥିବାରୁ କେତେକ ଶାସ୍ତ୍ରରେ ଏହାକୁ ମଞ୍ଚ ସ୍ନାନ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ପ୍ରଥମ ସ୍ଥାନ ଲୀଳା ଆରମ୍ଭ ହୋଇଥିଲା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ସେଥିପାଇଁ ଏହି ଲୀଳାକୁ ପତିତ ପାବନ ଲୀଳା ବୋଲି କୁହାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରନ୍ତି, ଅନ୍ୟ ସମୟରେ ତାଙ୍କୁ ମନ୍ତ୍ରସ୍ନାନ କରାଯାଇଥାଏ। ନିଶ୍ଚିତ ଭାବରେ ବହୁତ ପବିତ୍ର ଦିନ ଆଜି ସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କର। ତିନି ଠାକୁର ଆଜି 108 ସୁନା କଳସୀରେ ସ୍ନାନ କରିଛନ୍ତି, ତାପରେ ପଡ଼ିବେ ଜ୍ୱରରେ, ତାପରେ ହେବ ଉପଚାର, ତାପରେ ରଥଯାତ୍ରା। ନିଶ୍ଚିତ ଭାବରେ ଆଶା କରୁଛି ଆପଣ କାରଣ ଜାଣିସାରିଥିବେ କାହିଁକି ଭଗବାନ ତିନି ଠାକୁର ଆମର ସୁନା କଳସରେ 108 ସୁନା କଳସରେ କାହିଁକି ସ୍ନାନ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।